ଚାଲନ୍ତୁ ଆଜି ଆମେ ପୁରୁଣା ସାହିତ୍ୟ ବହିର ଅନ୍ୟ ଗୋଟିଏ କବିତା ଯାହାର ନାମ ହେଉଛି ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଏହି ସୁନ୍ଦର ପଦ୍ୟଟିକୁ ଗାନ କରିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅମର ଅକ୍ଷରେ ନୀରବ ଗମ୍ଭୀରେ, ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପତେ କାଳ ପ୍ରତିଶତେ, ଭାସି ଦେଖିଲି ମୋ ଉଜ୍ଜ୍ୱଳ ଛବି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନଶ୍ରୁତି ପଟୁ, ରୂପରେଖ ଯାର ଲିଭିଛି ଆଜି। କଳିଙ୍ଗର ସେହି ଅତୀତ ବିଭବ, ଐରଖାର ବେଳ କିରତି ରାଜି।